ଭେଣ୍ଡି ଫସଲରେ ଲାଗୁଥିବା କେତୋଟି ମୁଖ୍ୟ କୀଟ ହେଲା କାଣ୍ଡ ଓ ଫଳବିନ୍ଧା ପୋକ, ପତ୍ର ଡିଆଁ ପୋକ, ପତ୍ର ମୋଡ଼ା ପୋକ ଓ ଅଷ୍ଟପଦୀ। ପୂର୍ଣ୍ଣାଙ୍ଗ କାଣ୍ଡ ଓ ଫଳବିନ୍ଧା ପୋକଗୁଡ଼ିକ ଛୋଟ ଏବଂ ଫିକା ଧଳା ରଙ୍ଗର। ଏହି ପୋକ ଲାଗିଲେ କାଣ୍ଡଟି ଝାଉଁଳି ପଡ଼େ ଏବଂ କଢ଼ ଫୁଲଗୁଡ଼ିକ ଝଡ଼ି ପଡ଼େ ଓ ଫଳଗୁଡ଼ିକ ବଙ୍କା ହୋଇଯାଏ। ପୂର୍ଣ୍ଣାଙ୍ଗ ପତ୍ରଡିଆଁ ପୋକଗୁଡ଼ିକ ଛୋଟ ଗୁଣ୍ଡି ପୋକ ଏବଂ ଶରୀର ଗୋଜିଆ। ଏଗୁଡ଼ିକ ହଳଦିଆ ମିଶା ସବୁଜ ରଙ୍ଗର। ଏହି ପୋକ ଆକ୍ରମଣ କଲେ ପତ୍ର ପ୍ରଥମେ ହଳଦିଆ ଦେଖାଯାଏ ଓ ତାପରେ ଇଟା ରଙ୍ଗର ଲାଲ ପଡ଼ିଯାଏ ଏବଂ ମୋଚା ହୋଇ ଶେଷରେ ଝଡ଼ି ପଡ଼େ। ପୂର୍ଣ୍ଣାଙ୍ଗ ପତ୍ରମୋଡ଼ା ପୋକ ମଧ୍ୟମ ଆକୃତିର। ଏହାର ଡେଣାଗୁଡ଼ିକ ଈଷତ୍ ହଳଦିଆ ରଙ୍ଗର ଓ ସେଥିରେ ବାଦାମୀ ରଙ୍ଗର ଢେଉ ଢେଉକା ଚିହ୍ନ ରହିଥାଏ। ପ୍ରଥମ ଅବସ୍ଥାରେ ଗୋଟିଏ ମୋଡ଼ାପତ୍ର ଭିତରେ ଏକାଧିକ ଶୁକ ଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଶୁକ ଗୋଟିଏ ପତ୍ରକୁ ମୋଡ଼ିଥାଏ। ନାଲି ଅଷ୍ଟପଦୀ ମାନେ ଭେଣ୍ଡି ପତ୍ର ତଳେ ଶିରା ପାଖରେ ସରୁ ବୁଢ଼ିଆଣୀ ଜାଲ ତିଆରି କରି ତା ଭିତରେ ରହି ପତ୍ରରୁ ରସ ଶୋଷି ଖାଆନ୍ତି। ଏଥିପାଇଁ ଗଛ ରୁଗ୍ଣ ହୋଇଯାଏ, ପତ୍ର ଧଳା ଦେଖାଯାଏ ଏବଂ ଶେଷରେ